ଏପରି ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ। ଏଠାରେ ଚାଲିଛି ମାଙ୍କଡ଼ଧରା ଅଭିଯାନ। ମାଙ୍କଡ଼ମାନେ ଗାଁରେ ଥିବା ଲୋକଙ୍କର ବିଲବାଡ଼ିରେ ପଶି ଗଛପତ୍ର ଠାରୁ ଆରମ୍ଭ କରି ଘରେ ପଶି ଖାଇବା ମଧ୍ୟ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଗାଁ ଲୋକେ ଅନେକ ହଇରାଣ ହରକତ ହେଉଛନ୍ତି। ତେଣୁ ଗାଁ ଲୋକେ ଏହି ବାବଦରେ ବନ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। ପରେ ବନ ବିଭାଗ ଗାଁକୁ 20 ଜଣ ମାଙ୍କଡ଼ଧରାଳିଙ୍କୁ ଆଣି ଆରମ୍ଭ କରିଥିଲେ ମାଙ୍କଡ଼ଧରା ଅଭିଯାନ। ମାଙ୍କଡ଼ ଧରିବା ସମୟରେ ଏପରି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ଗୋଟିଏ ଛୁଆ ମାଙ୍କଡ଼କୁ ଗୋଡ଼ାଇବା ପରେ ମାଙ୍କଡ଼ଟି ଦୌଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଲୁଚି ରହିଥିବା ମାଙ୍କଡ଼ ଧରାଳି ଜାଲରେ ପଡ଼ିଥିଲା, କିନ୍ତୁ ଖସି ପଳାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ମାଙ୍କଡ଼ ଧରାଳି। ମାଙ୍କଡ଼ ସାର୍, ଏପଟେ ଆପଣଙ୍କର ବିଶ୍ୱାସ କରିବେନି, ଘର ଦ୍ୱାର ବାଡ଼ି ଘର ଚାଷବାସ ଆମେ ଆଜ୍ଞା କିଛି କରିପାରୁନୁ। ଏଭନ୍ କି ଘର ଭିତରୁ ପଶିକି ବି ବିସ୍କୁଟ ବା ବିସ୍କୁଟ ସବୁ କାଢ଼ି ନେଇ ପଳାଇ ଯାଉଛନ୍ତି। ଏତେ ଉତ୍ପାଦ ମାଙ୍କଡ଼ ଏପଟେ ଆମର କଲେଣି ଆଜ୍ଞା 4-5 ଦଳ, ଯେଉଁଥିପାଇଁ ଆମେ ପୁରା ପରିଶାନ ହେଇକି ବନ ବିଭାଗକୁ ଜଣାଇଲୁ। ବନ ବିଭାଗ ବାଲା ତାଙ୍କର ଟିମ୍ ପଠାଇଛନ୍ତି, କାଲିଠାରୁ ଅପରେସନ୍ ଚାଲୁଅଛି। ଗୋଟେ ନା 2-3 ମାଙ୍କଡ଼ ସେମାନେ ଧରିସାରିଲେଣି ଅଲରେଡ଼ି। ଏଭଳି ଚାଲିଛି ଯେ ଆପଣଙ୍କର ସର୍ଜିକାଲ୍ ଷ୍ଟ୍ରାଇକ୍ ଭଳିଆ ଚାଲିଛି ଆଉ। ମାଙ୍କଡ଼ ଧରା ପାଇଁ ଆସିଥିଲେ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଇଛନ୍ତି, ଆଉ ତେଣୁ ସେନାକେ ଆମେ ଆସିଥିଲେ ଆଉ 3 ଧରିଛି। 2 ତାଙ୍କର କିଆଡ଼େ ରେସିପି ହେଇଯିବ, କିଆଡ଼େ ନଚିନୁଚା ଯିବେ, କିଆଡ଼େ ହରଣଚାଳ ହେବେ, 2 ଗୁଡ଼ାଇନେ ସେ ତାର କିଆଡ଼େ ହରଣଚାଳ ହେଇଯିବେ। ଗୋଟିଏ ମାଙ୍କଡ଼ ସିନା ଖସିଗଲା, ପୁଣି ଅନ୍ୟ ମାଙ୍କଡ଼ମାନଙ୍କୁ ଧରିବାକୁ ମାଙ୍କଡ଼ ଧରାଳିମାନେ ଆରମ୍ଭ କରିଛନ୍ତି ମାଙ୍କଡ଼ ଧରା ଅଭିଯାନ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।